କ'ଣ ହେଇଛି ଜଣେ ପଣ୍ଡିତ ତାଙ୍କର ଛୋଟ ବାଛୁରୀ ଛୁଆକୁ ନେଇକି ଗୋଟେ ରାସ୍ତାରେ ଯାଉଥିଲେ। ଆଉ ତାକୁ ହଠାତ୍ କିଛି ଜଣ ଠକ ଦେଖିଲେ, ଠକ ଟାଉଟର ଯେଉଁମାନେ ଥାନ୍ତି। ତ ସେମାନେ ନିଜେ ଠକ 5-6 ଜଣ ଖଣ୍ଡେ ଏମିତି ଗ୍ରୁପ୍ ହେଇକି ଆସୁଥିଲେ। ଆଉ ସେମାନେ ଭାବିଲେ ଯେ ଆଜି ପଣ୍ଡିତକୁ ବୋକା ବନେଇବା ଆଉ ତାଙ୍କ ବାଛୁରୀକୁ ଆଜି ହଡ଼ପ ନେବା। ତ ଜଣେ ପ୍ରଥମ ଠକ ଜଣକ ଆସିକି ତାଙ୍କ ପାଖରେ କହିଲେ, ରାମ ନାମ ପଣ୍ଡିତଜୀ, ଆଉ କ'ଣ ଆଜି ଆପଣ କୁକୁରକୁ ବାହାରକୁ ବୁଲେଇବାକୁ ନେଇକି ଯାଉଛନ୍ତି? ତ ପଣ୍ଡିତ ଜଣକ ଟିକେ ହଡ଼ବଡ଼ି ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ବାଛୁରୀକୁ ଗୋଟେ ଠକୁଛି? ହାଟ୍ ପାଗଳ, ମାନେ ବାଛୁରୀଟାକୁ କୁକୁର ବୋଲି କହୁଛି। ତ କିଛି ବାଟ ଯାଇଛନ୍ତି, ପୁଣି ସେକେଣ୍ଡ ଠକ ଆସିକି ପହଞ୍ଚିଗଲା। ସେ କହିଲା, ରାମ ନାମ ପଣ୍ଡିତଜୀ, ଆଉ କେତେ ସୁନ୍ଦର କୁକୁରଟା ହେଇଛି ମ। ତ ପୁଣି ପଣ୍ଡିତଜୀ ହଡ଼ବଡ଼ି ଗଲେ, କହିଲେ କ'ଣ ସମସ୍ତେ ଆଜି ବାଛୁରୀଟାକୁ କ'ଣ କେହି ଚିହ୍ନି ପାରୁନାହାନ୍ତି ନା କ'ଣ କୁକୁର ବୋଲି କହୁଛନ୍ତି? ତ ପୁଣି ବିରକ୍ତ ହେଇକି ଆଗକୁ ଗଲେ। ତ ତୃତୀୟ ଠକ ଜଣକ ପୁଣି କିଛି ବାଟ ପରେ ଦେଖାହେଲେ। ସେ କହିଲେ, ରାମ ନାମ ପଣ୍ଡିତଜୀ, କ'ଣ ଆଜିକାଲି କୁକୁରକୁ ବି ବୁଲେଇବାକୁ ବାହାରିଲେଣି? ତ ପୁଣି ଠକ ମାନେ ପଣ୍ଡିତ ଜଣକ ହଡ଼ବଡ଼ି ଗଲେ, କହିଲେ କ'ଣ ଆଜି ଯାହାକୁ ଦେଖାହେଉଛନ୍ତି ସମସ୍ତେ ଖାଲି ମୋ ବାଛୁରୀଟାକୁ କୁକୁର ବୋଲି କହୁଛନ୍ତି। ତ ପୁଣି ବିରକ୍ତ ହେଲେ, ଆଗକୁ ବାଢ଼ିଲେ। ତ ତାପରେ ଆଉ ଜଣେ ଠକ ଆସିଲେ, ଚତୁର୍ଥ ଠକ ଜଣକ। ସେ କହିଲେ ଯେ କ୍ୟା ଜମାନା ଆସିଗଲା, ଆଉ ପଣ୍ଡିତମାନେ ବି କୁକୁରକୁ ବାହାରକୁ ନେଇକି ବୁଲଉଛନ୍ତି, ଆଉ କିଛି କାମଧନ୍ଦା ନାହିଁ ନା କ'ଣ? ତ ପଣ୍ଡିତ ଜଣକ ପୁଣି ରାଗିକି ତାକୁ ବିରକ୍ତ ହେଇକି କହିଲେ ତମେ ସବୁ ପାଗଳ ହେଇଗଲାଣି ବୋଧେ, କୁକୁର ଆଉ ବାଛୁରୀ ଭିତରେ ଫରକ ଜାଣିପାରୁନ। ତ ଏମିତି କହିକି ପୁଣି ଆଗକୁ ଗଲେ। ତ ଆକୁ କିଛି ବାଟ ଗଲା ପରେ ପୁଣି ଜଣେ ଠକ ଆସିଗଲେ। ତ ସିଏ ବିରକ୍ତ ହେଇକି ଠକ ଜଣକ କିଛି କହିବା ପୂର୍ବରୁ ନିଜେ ବିରକ୍ତ ହେଇକି କହିଲେ ଯେ ତମେ ଆଉ ସେ କୁକୁର ବାବଦରେ କିଛି ମୋତେ କୁହନି, ଏ କୁକୁର କି ବାଛୁରୀ ଏସବୁ କିଛି କହିବା ଦରକାର ନାହିଁ। ଏମିତି କହିକି ବିରକ୍ତ ହେଇକି ସେଇ ବାଛୁରୀକୁ ସେଇଠି ଛାଡ଼ି ଦେଇକି ସେ ପଳେଇଗଲେ। ତ ଏଇଠୁ ଆପଣ କ'ଣ ଅନୁଭବ କଲେ ଯେ ଯେଉଁ 4-5 ଜଣ ଠକ ଥିଲେ ସେମାନେ ପ୍ରକୃତରେ ପଣ୍ଡିତକୁ ବୋକା ବନେଇଦେଲେ? ଏଇ ଦୁନିଆଟା ହେଉଛି ଠିକ୍ ଏଇଆ ସାଙ୍ଗମାନେ। ଏ ଯେଉଁ ଦୁନିଆ ନା, ଆପଣଙ୍କୁ ସବୁବେଳେ ସେଇଟା ଦେଖିବାକୁ ଚେଷ୍ଟା କରେ ଯେଉଁଥିରେ ଦୁନିଆର ଫାଇଦା ହେବ, ଆପଣଙ୍କର ନୁହଁ। ତେଣୁକରି ଆପଣଙ୍କୁ ଏଇଟା ଆପଣଙ୍କ ଉପସ୍ଥିତ ବୁଦ୍ଧି ଏଇଆ ଖଟେଇବା ଦରକାର ଯେ ଆପଣଙ୍କ ନଜରିଆ କ'ଣ କହୁଛି, ଯେଉଁ ଜିନିଷଟାକୁ ଆପଣ ଦେଖୁଛନ୍ତି ସେଇଟା ଆପଣଙ୍କ ସୁଚିନ୍ତିତ ମତାମତ, ଆପଣଙ୍କ ବିବେକ, ଆପଣଙ୍କ ହୃଦୟ କ'ଣ କହୁଛି। ଦୁନିଆଙ୍କ କଥାକୁ, କାହା କଥାକୁ କେତେ ଶୁଣିବେ ଆଉ କେତେ ମାନିବେ ସେଇଟା ଆପଣଙ୍କର ଉପସ୍ଥିତ ବୁଦ୍ଧି, ବିବେକ ଆଉ ହୃଦୟକୁ ପଚାରିକି ହିଁ ଡିସିସନ୍ ନେବେ। ନହେଲେ ଆପଣ ସବୁବେଳେ ପଣ୍ଡିତ ଭଳିଆ ବୋକାମିର ପରିଚୟ ଦେବେ। ଯଦି କାହାଣୀଟି ଠିକ୍ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଓମ୍ ସାଇ ରାମ।